नमस्कार न्यूज रूम लाइव को स्वागत करुछु माधुरी जमुची पिपिली प्रचार जेहेतु चलित मास 30 तारीख रे पिपिली उपनिर्वाचन हेबाकु जाउछि एवं अक्टोबर 3 तारीख रे भोट गणति हेबो ए सब भितरे राज्य प्रमुख तीन राजनैतिक दल बीजेडी बीजेपी एवं कांग्रेस पक्ष जोरदार प्रस्तुति आरंभ हो जाइछि एवं प्रचार प्रसार मध्ये जोरदार करा जाउछि मुख्यतः सेठारे किभली लोकंक पाखकु छिपे तीन प्रमुख दल एवं लोकंकु किभली आकृष्ट करिवे सेथिपाई कसरत आरंभ करिछंती बीजेपी बीजेडी एवं कांग्रेस पक्षरु मुख्यतः जदि आमे कहिबा कोरोना गाइडलाइन माने किभली लोकंक पाखकु छिपे सेने प्रणाली चलाइछंती सेने कसरत चलाइछंती एवं कोन रणनीति रहिबो ए बाबुद रे आमे अधिक आलोचना करिबा एवं ग्राउंड जीरो रे किभली विकास रहिछे से चित्र आम आपको देखाइबू पिपिली रु रिपोर्टर जोड़े रोचंती दुर्गामाथव परिडा और कालुचरण साहू ब्रह्मगिरी रिपोर्टर आम सहित जोड़े रोचंती प्रथम कालुचरण आपंक निकट को जवाक चाहिए वर्तमान स्थिति में किभली देखुं तीन प्रमुख दल प्रचार प्रसार किभली देखुं प्रथम निश्चित भाव में माधुरी तीन प्रमुख दल पक्ष जोरदार प्रचार चलती गत काली प्रचार आरंभ हो गला गाँव को गाँव व दुआर को दुआर बुल्कि भोट भिक्षा करीन दल प्रार्थी कारण कहीं सरकार को जो कोविड कटक गाइडलाइन रही पूरा एक थर बैक राली हो पारना सैकल राली हो पारना कि रोड शो हो पारना केवल डोर टू डोर कैंपेनिंग भोट भिक्षा करनिकन प्रमुख दल से निजर भोट भिक्षा कर भितर गोटे बड़ समस्या सामना को आ पिपिली डेलांग अंचल विशेष समस्या अच्छे जहाँ को कि नहीं कि भोटर मैंने शासक दल नेता मानते अनेक किसी प्रश्न मान कर आम आलोचना करवा आम पिपिली एनएससी अच्छा एठाकर भोटर मान मुड परीक्षा किभर से रही मत कहीं पाखे आस तारिख में भोट मतदान देवे पिपिली अंचल डेलांग अंचल भोटर मैंने आम आलोचना करवा आज्ञा आपण अंचल समस्या विशेष भाव सब कौन एवं निर्वाचन आता मारामल मंत्री मारामल विधायक मारामल ए भितर समस्या कौन चित्र सामना कर समस्या तो अनेक समाधान जमा नहीं इलेक्शन बेले समस्या मन पड़े एवं उन्नति कम ये इलेक्शन बेले जमा मन पड़े 35 वर्ष भितर पिपिली निर्वाचन मंडल चारि करोर देखिए सब डेवलप होती कि पिपिली निर्वाचन मंडल किसी डेवलप होना तादेह एनएससी होती अन्यतम एनएससी पा निष्कासन जो टोपे वर्षा है तेल जलमग्न हो रहा प्रत्येक वार्ड आउ बड़ समस्या हूँ पिपिली एनएससी भितर आपण जदि पेट फाटी जाए परिश्रा करने को जगह ना कौटि भी शौचालय आप देख पाइबे निश्चित भाव ए तो पिपिली एनएससी समस्या एवं आज्ञा आपण वार्ड में कौन समस्या विशेष भाव आम वार्ड में कौन आम वार्ड टी हूँ बजार उपरे पूरा पिपिली सबुठ बड़ समस्या हूँ जे पिपिली आज पर्यटन गोटे मेडिकल सुधरी पारा ना जहाँकि आमर जदि मुंडा भी हम पिपिली मेडिकल कह छ नंबर को जातु बोलिका द्वितीय कथा आम ये बस स्टाण खंडे ना जहाँकि बस आमको 2 किलोमीटर खंडे ये बैपास जवाक पड़े यहाँ हूँ सबुठ बड़ समस्या आ बर्षा दिन आसिले कौन सी ड्रेन कौन सी नाल नर्दमार पा जाऊना आ ये हूँ एठार जो दुर्नीतिघोर एक्जिक्यूट अफिसर इंजीनियर अच्छा से मन इच्छा से मैंने जमीता पैसा हड़प करा कथा कर किंतु कौन सी विकास ना आज्ञा आपण 30 तारीख भोट देवे आपण प्रार्थी को विजय करेंगे क्यों प्रार्थी को चयन करेंगे जे विकास कर ना दीर्घ बसला जे प्रतिश्रुति भुआ बुलाऊ निश्चित वर्तमान समस्या आसी पिपिली एनएससी बासिंदा पर आह्वान जो पर आम वज्र शपथ नौ पर ही करूँ आमर जे विधायक प्रार्थी ठिया होती आज्ञा जे विकास कर आपन ताकु भोट देबे ना जे विकास रे कथा कहि के भुआ बुलेबो ताकु भोट देबे नै निश्चिंत जो माने विकास जे करिवो तांकु भोट देले मूल्य रहिवो भोट रो तं गोरे आमे निश्चिंत कर जे परिवर्तन करिवु आ निश्चिंत आमे जितिवु निश्चित बाबर एतिला पिपिली भोटर को प्रतिक्रिया आज्ञा आमे देखु छे जते बे पिपिली रा नुवा शासन पंचायत जो उपनिर्वाचन त ताउटे बड़ प्रसंग पालरछि जो विरोध जे बीजेपी ताको बे बड़ प्रसंग पालछि से बते आकु नै कि भोटर को भेटछन्ति कि कहउछन्ति नुवा शासन पंचायत रे जो 68 लक्ष टंका जो प्रकल्प मुख्यमंत्री घोषणा करते आज बाली मुठिया पड़ानी प्रसंग केमी देखुं आज्ञा नवीन बाबू कथा केवल काम ना आपन भल भाव जानते ओडिशा एमती बहुत योजना अच्छी जो थे प्रबल कोटी कोटी टाँग इलेक्शन टाइम कि कम लगे गोटे एक्जामपल सत्यवादी आम ओडिया विश्वविद्यालय आपड़ देखिले गोटे मट्टी खंडे पड़ी कि तेरु केवल नवीन बाबू भाषण प्रिय मानते कथा प्रिय नेता मंत्री कथा प्रिय किंतु काम नहीं आज्ञा कम जो होता है तो खाली
ପିପିଲ କ'ଣ ଅଲେ ଓଡ଼ିଶା ମଧ୍ୟ ପରିବର୍ତ୍ତନ ହେଇଥିଲା ଅଲେ ଓଡ଼ିଶାରେ ବହୁତ କିଛି ହେଇପାରିଥାନ୍ତା କ'ଣ ହେଇଛି ଯଦି ସ୍ୱାସ୍ଥ୍ୟ ଅବସ୍ଥା କହିବାକୁ ଯାଅ ପିପିଲେ ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି କିଭଳି ଚିତ୍ର ଦେଖୁଛନ୍ତି ସ୍ୱାସ୍ଥ୍ୟ ଅବସ୍ଥା ଆଜି ଯେଉଁ ଜଣେ ସ୍ତ୍ରୀ ଲୋକଙ୍କର ଇଏ ଥିଲା ମାନେ ଡେଲିଭରି ପେନ୍ ହେଉଥିଲା ଏବଂ ତାଙ୍କର ବ୍ଲିଡ଼ିଙ୍ଗ ବି ହେଉଥିଲା ସେଠି ଆଜିର ଡାକ୍ତର ନାହାନ୍ତି ନା ନର୍ସ ନାହାନ୍ତି ସେଠି ଆଶାକର୍ମୀ ବସିକିରି କାନ୍ଦୁଛି ଯେ ବର୍ତ୍ତମାନ ମୁଁ ପେସେଣ୍ଟ ନେଇକି ଆସିଲି ସେଠି ପେସେଣ୍ଟର ଅଭିଭାବକ ମାନେ ତାକୁ ବିରୋଧ କରୁଛନ୍ତି ଯେ ବର୍ତ୍ତମାନ ନେଇକିରି ଆସିଲା ମେଡ଼ିକାଲ ଯେ ଏଠି ଡାକ୍ତର ନାହିଁ ନା କୌଣସି ସ୍ୱାସ୍ଥ୍ୟର ସୁବିଧା ହିଁ ନାହିଁ ଏଠି 35 ବର୍ଷ କାଳ ବାହାର ପ୍ରଦୀପ ମହାର ଯେଉଁ ଥିଲେ ସିଏ ସ୍ୱପ୍ନ ଦେଖୁଥିଲେ 35 ବର୍ଷ ତାଙ୍କ ସ୍ୱପ୍ନ ସରିଗଲା ଆଉ କିଛି ସ୍ୱପ୍ନ ମିଳି ସ୍ୱପ୍ନ ଦେଖିବା ପାଇଁ ପୁଅକୁ ଦେଇକି ଯାଉଛନ୍ତି ସେ ସ୍ୱପ୍ନ ଜମା ପୂରା ହେବନି ସ୍ୱପ୍ନ ପୂରା ହେବା ନାହିଁ ବୋଲିକି ମଧ୍ୟ ପ୍ରତିକ୍ରିୟା ରହୁଛି ପିପିଲି ଅଞ୍ଚଳ ଭୋଟରମାନଙ୍କର ଆଜ୍ଞା ଆପଣଙ୍କ ପିପିଲି ଅଞ୍ଚଳରେ ଏବେ ପରିବର୍ତ୍ତନ ୱାର୍ଡ଼ର ମୋର ଷ୍ଟେଣ୍ଟ ଲାଗିଛି ମୋର ହାର୍ଟ ପାଇଁ ଏଠି ଆମ ପିପିଲି ଅବସ୍ଥା ଏମିତି ମେଡ଼ିକାଲର ପିପିଲି ମେଡ଼ିକାଲ ଏମିତି ଅବସ୍ଥା ମୁଁ ଯାଇକି ଅପରେସନ ଦେଲି ଭୁବନେଶ୍ୱରରେ ଏଠି କିଛି ନାହିଁ ଆଉ ସ୍ୱାସ୍ଥ୍ୟ ବ୍ୟବସ୍ଥା କିଛି ଯେବେ ଡେରି ହେଇଥାନ୍ତା ମୋର ଡେଟ୍ ହେଇଯାଇଥାନ୍ତା ଏମିତି ଆଉ ଆମ ଘର ମାଧୁରୀ ଇଏ ହେଉଛି ପିପିଲି ଭୋଟରଙ୍କର ପ୍ରତିକ୍ରିୟା ହେଉଛି ଏନ୍ଓସି ଅଞ୍ଚଳର ଅଭିଯୋଗ ଡ୍ରେନେଜ୍ ସମସ୍ୟା ରହିଛି କହୁଛନ୍ତି ବା ଲୋକମାନଙ୍କର ଯେଉଁ ଅଭିଯୋଗ ରହୁଛି ରାସ୍ତା ସମସ୍ୟା କଥା କୁହନ୍ତୁ ସେଠାକାର ଶିକ୍ଷା କଥା କୁହନ୍ତୁ ବା ସେଠାକାର ସ୍ୱାସ୍ଥ୍ୟ କଥା କୁହନ୍ତୁ ଅନେକ କିଛି ସମସ୍ୟା ରହିଛି କିନ୍ତୁ ସମାଧାନ ନାହିଁ ଏକଥା ମଧ୍ୟ କହୁଛନ୍ତି ଯେ ବିକାଶର ଧାରା କଥା କୁହାଯାଉଛି ଇଏ ହେଉଛି ବିକାଶ ପିପିଲିରେ କିଭଳି ବିକାଶ ହୋଇଛି ସେ କଥା କହୁଛନ୍ତି ଦୁର୍ଗାମାଧବ ପରିଡ଼ା ମଧ୍ୟ ସହିତ ରିପୋର୍ଟର ଅଛନ୍ତି ଦୁର୍ଗାମାଧବ ବର୍ତ୍ତମାନ ଜନତାଙ୍କର ମୁଡ୍ କିଭଳି ଦେଖୁଛନ୍ତି କାହିଁକିନା ଅନେକ ଲୋକଙ୍କର ଅଭିଯୋଗ ଆସୁଛି ଯେ ନେତା ମନ୍ତ୍ରୀ ଏବେ ତ ମାଡ଼ମାଡ଼ ଆସୁଛନ୍ତି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି କିନ୍ତୁ ଜନତାଙ୍କର ମୁଡ୍ କିଭଳି ଦେଖୁଛନ୍ତି ଦେଖନ୍ତୁ ମାଧୁରୀ ଆମେ ବର୍ତ୍ତମାନ ଅଛୁ ପିପିଲି ଏନ୍ଏସ୍ର 11 ନମ୍ବର ୱାର୍ଡ଼ରେ ଅଛୁ ଆଜି ଯେତେବେଳେ ବିଭିନ୍ନ ଆଜି ହେଉଛି ଦ୍ୱିତୀୟ ଦିନର ପ୍ରଚାର ଆଜି ଯେହେତୁ କାଲିଠାରୁ ପ୍ରଚାର ଆରମ୍ଭ ହୋଇଛି ଆଜି ଦ୍ୱିତୀୟ ଦିନର ପ୍ରଚାର ସେପ୍ଟେମ୍ବର 30ରେ ଲୋକ ନିଜର ମୂଲ୍ୟବାନ ଭୋଟ୍ ଦେବେ ନିଜର ମତ ସାବ୍ୟସ୍ତ କରିବେ କିନ୍ତୁ ଏଇ ଏନ୍ଏସିରେ ଅଞ୍ଚଳରେ ହେଉଛି ଗ୍ରାମାଞ୍ଚଳ କଥା ଛାଡ଼ନ୍ତୁ ଇଏ ହେଉଛି ପିପିଲିର ଏନ୍ଏସି ଅଞ୍ଚଳ ଏ ଅଞ୍ଚଳରେ ଯେଉଁ ସମସ୍ୟା ଅଛି ଡ୍ରେନେଜ୍ ସମସ୍ୟା କଥା କୁହନ୍ତୁ ପାଣି ଘେରରେ ଲୋକ ରହିଲେ 3 ଦିନ ପରେ ପାଣି ଛାଡ଼ିଲା ସାମାନ୍ୟ ବର୍ଷାରେ ବନ୍ୟା ଆସିନାହିଁ ତାପରେ ଆଉ କଥା କହିବା ଫନି ସମୟରେ ଲୋକମାନେ ଯେଉଁମାନେ ଅଛନ୍ତି ସେ ଯେଉଁ ପଲିଥିନ୍ ତଳେ ଅଛନ୍ତି ସେମାନେ ଏପର୍ଯ୍ୟନ୍ତ ମଧ୍ୟ ସେମାନଙ୍କୁ ଆବାସ ଯୋଜନା ଅନ୍ତର୍ଭୁକ୍ତ କରାଗଲା ନାହିଁ କିନ୍ତୁ ଆମେ ବର୍ତ୍ତମାନ ଅଛୁ ଏଇ ଯେଉଁ 11 ନମ୍ବର ୱାର୍ଡ଼ରେ କିଛି ମହିଳା ଆମ ସହିତ ଅଛନ୍ତି ଜଣେ ଭିନ୍ନକ୍ଷମ ବ୍ୟକ୍ତି ଅଛନ୍ତି ତାଙ୍କଠୁ ପ୍ରତିକ୍ରିୟା ନେବା ଆଜ୍ଞା ବର୍ତ୍ତମାନ ସେପ୍ଟେମ୍ବର 30ରେ ଭୋଟ୍ ଦେବେ ଆପଣ କିଭଳି ଦେଖୁଛନ୍ତି କେତେ ବିକାଶ ହେଇଛି କ'ଣ ହେଇଛି ଆପଣ କେତେ ଅସୁବିଧାରେ ଅଛନ୍ତି କିଏ ଶୁଣିଛନ୍ତି କ'ଣ ହେବା ଦରକାର ଏଠି ବିକାଶର ଆଜ୍ଞା କିଛି ନାହିଁ କିଛି ବିକାଶ ବୋଇଲେ କିଛି ନାହିଁ ଆମେ ଯେମିତି ଆଜ୍ଞା ଦେଖୁଛନ୍ତି ପଲିଥିନ୍ ତଳେ ଆମେ ପଲିଥିନ୍ ତଳେ ପଡ଼ିଛୁ ବିକାଶ କ'ଣ କିଛି ବିକାଶ ନାହିଁ ଏଇଟା ଖାଲି ବିକାଶ ନାଁରେ ଖାଲି ଭାଣ୍ଡାମି ଚାଲିଛି ଆଜ୍ଞା ଆମେ ତ ଏଠି ଭିନ୍ନକ୍ଷମ ହେଇକି ଆମେ ବି ବାଦ ପଡ଼ୁଛୁ ଆପଣଙ୍କ ବି ଦେଖେଇଥିଲୁ ଫନି ସହାୟତା କେମିତି ଫାଇନାଲିଷ୍ଟ ନାଁ ଆସିକି ବି କାଟିଦେଲେ ଆଉ ଏଠି ବିକାଶ କି କରିବ ବିକାଶର ନାଁ କିଛି ନାହିଁ ଆଜ୍ଞା ଫନି ନାହିଁ ଫନି ପଇସା ନାହିଁ କିଛି ନାହିଁ ଆମେ ଆଜ୍ଞା ପଲିଥିନ୍ ତଳେ ପଡ଼ିଛୁ ଆବାସ ଯୋଜନା ମିଳିଛି ୱାର୍କର ମିଳିଛି ସତ କିନ୍ତୁ ଫାଉଣ୍ଡେସନ ପକାଇବା ପାଇଁ ମାନେ ମୁଁ ବି ନିଜେ ଖଟେଇଲେ ମୋର ଫାଉଣ୍ଡେସନ ପଡ଼ିବ ତା ବି ମାନେ ମୋ ପାଖରେ ସେତିକି ନାହିଁ ବୋଲି ମୋର ୱାର୍କର ଦର ଆଜ୍ଞା କହିଲେ ଆବାସ ପାଇଛି ଦେଖନ୍ତୁ ଯିଏ ପ୍ରତିକ୍ରିୟା ରଖୁଥିଲେ ଜଣେ ଭିନ୍ନକ୍ଷମ ଆଉ ଜଣେ ମହିଳା ଅଛନ୍ତି ଯେଉଁ ମହିଳା ଗୋଷ୍ଠୀର ମହିଳାମାନେ ଅଛନ୍ତି ଜଣେ ମାଉସୀ ସହିତ ତାଙ୍କଠୁ ପ୍ରତିକ୍ରିୟା ନେବା ମାଉସୀ ଆସାମ ଯେଉଁ ଆଗାମୀ 30ରେ ଭୋଟ୍ ଦେବେ ଯେଉଁ ଆପଣ ଗୋଷ୍ଠୀ ହିସାବରେ ଅଛନ୍ତି ଆପଣ ବହୁତ ଗୋଷ୍ଠୀ ଅଛନ୍ତି କ'ଣ ଆପଣଙ୍କର ସବୁ ସୁବିଧା ହେଇଛି ଆମର କିଛି ସୁବିଧା ହେଇନି କିଛି କ'ଣ ନାହିଁ ଆମେ ଯେଉଁ ଗୋଷ୍ଠୀରେ ଅଛୁ ଆମକୁ କ'ଣ ମିଳିଛି କିଛି ନାହିଁ କେଉଁଠି ସମସ୍ତଙ୍କୁ ସବୁ ଜିନିଷ ମିଳୁଛି ଆମକୁ କ'ଣଟା ମିଳୁଛି ପାଣିଘାରରେ ଅଛୁ ସବୁଥିରେ ଅଛୁ ଗୋଷ୍ଠୀ ପାଇଁ କିଛି ନାହିଁ ନା ଆମ ପାଇଁ କିଛି ତ ଆଇନ ନାହିଁ ଆଉ ନବୀନ ବାବୁ ଗୋଷ୍ଠୀମାନଙ୍କ ସବୁ ମହିଳା ଗୋଷ୍ଠୀମାନଙ୍କ ପାଇଁ ଲୋନ୍ ବ୍ୟବସ୍ଥା କରିଥିଲେ ନା କେଉଁଠୁ ଆମେ କି ଲୋନ୍ ପାଇଲୁ ଯେମିତି ଆମେ କେଉଁ ଗୋଷ୍ଠୀରେ ଆମକୁ କ'ଣ କ'ଣ କି ପଇସା ଦେଇଛନ୍ତି ଏତେ ଦିନ ମାନେ ଯାହାକୁ ଆପଣମାନେ ନିର୍ବାଚିତ କରିଥିଲେ ସେମାନେ ଆପଣଙ୍କର ଦୁଃଖ ବୁଝିଲେ ଏବେ ବର୍ତ୍ତମାନ ଭୋଟ୍ ଆସୁଛି ଆପଣ କ'ଣ କରିବେ ସେଇଟା ଆମ ଉପରେ ନିର୍ଭର ଆମେ କାହାକୁ ଦେଇପାରିବ କାହାକୁ ନ ଦେଇପାରିବ ଗଲା ଆମେ ତ କିଛି ସହ ପାଇବା ଆମେ କାହାକୁ ପାଖରେ ଦେଖୁଛନ୍ତି କି ଆପଣ କରୁଛୁ ଆମେ ସୈନ୍ୟ ଗୋଷ୍ଠୀ କଲୁ 5 ପଇସା ନାହିଁ ଫନିରେ ଘର ଦୁଆର ଗଲା ଚାରିଆଡ଼େ ପାଣି ପଶିଲା କେଉଁଠି ଆମର ଏଠି କେଉଁ ଡ୍ରେନ୍ ଅଛି ନା ଆମର ଏଠି କ'ଣ ଅଛି ଯେ ଆମେ କାହାକୁ କାହିଁ ସମର୍ଥନ କରିବୁ ଯେ କ'ଣ ଆମର ଅଛି ଦେଖନ୍ତୁ ମାଧୁରୀ ପ୍ରତିକ୍ରିୟା ରଖୁଥିଲେ ଆଉ ଜଣେ ମହିଳା ଆସନ୍ତି ତାଙ୍କର ପ୍ରତିକ୍ରିୟା ନେବା କେମିତି ଦେଖୁଛନ୍ତି ସେ ଭୋଟ୍ ଆସୁଛି ଏବେ ଭୋଟ୍ ଦେବେ ଆପଣ ବହୁତ ଥର ଭୋଟ୍ ଦେଇଛନ୍ତି କେତେ ଆପଣ ସୁବିଧା ପାଇଛନ୍ତି ଆଉ କ'ଣ ସବୁ ବାକି ରହିଯାଇଛି ଆପଣ ପାଇଁ ଆମକୁ ଯେଉଁ ରିସ୍ତରପୁର ଯାହା କହୁଛନ୍ତି ଦେବା ପାଇଁ କରିବା ପାଇଁ ଆମର ତ କେଉଁ ଡ୍ରେନ୍ ସୁବିଧା କରିବା ପାଇଁ ସୁବିଧା ନାହିଁ ଆମେ କେମିତି କରିବୁ କ'ଣ ପାଇଁ କରିବୁ ପଇସାଟା ଯଦି ଆମେ ଉଠେଇକି ଆଣିବୁ ଆପଣ ଲୋନ୍ ଆକାରରେ ଆଣିବୁ କେମିତି ଆମେ କରିବୁ
ଆମକୁ ଯେଉଁ ଡାକିଲେ ଆସନ୍ତୁ ଏନ୍ ଏ ସି ସୁବିଧାରେ କେଉଁଠି ଡ୍ରେନ୍ କରିବା ପାଇଁ ଆମର କେଉଁଠି ଡ୍ରେନ୍ କରିବା ପାଇଁ ସୁବିଧା ନାହିଁ ବୋଲି ଆମେ କରିନୁ ଖାଲି ଆମେ ଆପଣ ଯେଉଁ ମହିଳା ଗୋଷ୍ଠୀ ଆପଣ ଅଛନ୍ତି କରିଛୁ ଆମେ ଆମର $100 ପ୍ରତି ମାସରେ ନେଇ ହଷ୍ଟେଲ ଜମା କରୁଛୁ ସେତିକି ସରକାରୀ ସହାୟତା ଗୋଷ୍ଠୀ କିଛି ପାଇନୁ କିଛି ଆମ ଗୋଷ୍ଠୀ ଦେଇନି ଏଇ ଭୋଟ୍ ଆସୁଛି ଆପଣ କ'ଣ କରିବେ କ'ଣ କରିବୁ ଆମେ ଯେମିତି ଭୋଟ୍ ଆସୁଛୁ ଆଉ କାହିଁ ରହିବୁ ଯାଇକି ତ ଦେଇପାରିବୁ ଦେଇପାରିବୁ ଆମ ଇଚ୍ଛା ହେବ ଆଉ ଦେଖନ୍ତୁ ମାଧୁରୀ ଆଉ ଜଣେ ଅଛନ୍ତି ବୁଢ଼ୀ ମାଉସୀ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନବା ମାଉସୀ ଆପଣ ତ ବହୁତ ଦିନ ହେଲା ଭୋଟ ଦେବେଣି ଏଇ ପିପିଲିକି ବହୁତ ଦିନ ହେଲା ଆସିବେଣି କଣ ଆପଣଙ୍କର ସବୁ ଲାଭ ହେଇଛି କଣ ଆମର ତ କିଛି ନାହିଁ ଆମେ ଯାହା ଇଏ କରୁଛୁ ବା କିଛି ଦବା ପାଇଁ କିଛି ନାହିଁ ଆମେ କିଛି ପାଇନୁ କରିଛୁ ମହିଳା ସମିତି କିଛି କିଛି ପାଇନୁ ଆମେ ଦେଖନ୍ତୁ ପ୍ରତିକ୍ରିୟା ରଖୁଥିଲେ କିନ୍ତୁ ସେମାନେ ମହିଳା ଏସ୍ଏଚ୍ଜି ଗ୍ରୁପର ସଭ୍ୟ ମାନେ ସେମାନେ ଅଛନ୍ତି କିନ୍ତୁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ସେମାନଙ୍କ ପ୍ରତି ଯେଉଁ ନିୟମ ରହିଛି ତାଙ୍କୁ ଯେଉଁ ସୁବିଧା ସୁଯୋଗ ଦେବା କଥା ଯେଉଁ ଲୋନ୍ ଦେବା କଥା ତାଙ୍କୁ ଲୋନ୍ ଦିଆଯାଇନି ସେମାନେ ମାନେ ନିଜର କ୍ଷୋଭ ପ୍ରକାଶ କରୁଥିଲେ ଆଉ ଗୋଟେ କଥା କହିବା ପିପିଲି କଥା କହିବା ପିପିଲି ଏନ୍ଏସି ବହୁତ ପୁରାତନ ଏନ୍ଏସି କିନ୍ତୁ ଏଠି ସ୍ୱାସ୍ଥ୍ୟ ସେବା ଯେଉଁ ସ୍ୱାସ୍ଥ୍ୟ ସେବା ଅଛି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି କାହିଁକି ନା ପୂର୍ବରୁ ଏଇ ଯେଉଁ ପିପିଲି ମେଡ଼ିକାଲ ସାମ୍ନାରେ ପିପିଲି ସିଏଚ୍ ସାମ୍ନାରେ ବିଭିନ୍ନ ଯେଉଁମାନେ ଅଛନ୍ତି ଆମର ସମାଜସେବୀମାନେ ଗଣଧାରଣା ଦେଇଥିଲେ 3 ଦିନ ଧରି ବର୍ଷାରେ ବସିଥିଲେ ତାପରେ ଏଠି ଯେଉଁ ଦାବି ପୂରଣ କରିବା ପାଇଁ ସ୍ଥାନୀୟ ଯେ ପ୍ରଶାସନ ଅଛନ୍ତି ଆସି ପହଞ୍ଚିଲେ ପ୍ରତିଶ୍ରୁତି ଦେଲେ କିନ୍ତୁ ସେ ପ୍ରତିଶ୍ରୁତି ଯେଉଁମାନେ ନେତା ମନ୍ତ୍ରୀ ଆସୁଛନ୍ତି ପ୍ରତିଶ୍ରୁତି ଦେଉଛନ୍ତି କିନ୍ତୁ ପରବର୍ତ୍ତୀ ସମୟରେ ତାହା ସମାଧାନ ହୋଇପାରୁ ନାହିଁ ଲୋକଙ୍କର ଅନେକ କିଛି ସମସ୍ୟାର ସମାଧାନ ଆଜି ପର୍ଯ୍ୟନ୍ତ ହୋଇପାରି ନାହିଁ ଯେଉଁଥିପାଇଁ କି ସେଠାକାର ସ୍ଥାନୀୟ ବାସିନ୍ଦାମାନେ କ୍ଷୋଭ ପ୍ରକାଶ କରୁଛନ୍ତି ଏ ବାବଦରେ ମଧ୍ୟ ଆମେ ଆଗକୁ ଆଲୋଚନା ଜାରି ରଖିବା ଯେ ପ୍ରକୃତରେ ସରକାରୀ ଯୋଜନା ବାସ୍ତବିକ ଲୋକଙ୍କ ପାଖରେ କେତେ ପହଞ୍ଚିଛି ଆଗକୁ ଆଲୋଚନା ଜାରି ରହିବ ସମୟ ଯାକ ଛୋଟ ବ୍ରେକ୍ ବ୍ରେକ୍ ପରେ ସ୍ୱାଗତ ଆଜି ଆମେ ଆଲୋଚନା କରୁଛେ ଯେ ପିପିଲିରେ କିଭଳି ପ୍ରଚାର ପ୍ରସାରରେ ଓହ୍ଲାଇଛନ୍ତି 3 ପ୍ରମୁଖ ଦଳ ବିଜେଡି ବିଜେପି ଏବଂ କଂଗ୍ରେସ ପକ୍ଷରୁ ପ୍ରଚାର ପ୍ରସାର ଜୋରଦାର କରାଯାଉଛି ମୁଖ୍ୟତଃ କିଭଳି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି 3 ଦଳ କିନ୍ତୁ ଏଠାରେ କୁହାଯାଉଛି ଯେ ଲୋକଙ୍କର ଯେଉଁ ସବୁ ସମସ୍ୟା ରହିଯାଇଛି ଦୀର୍ଘ ବର୍ଷ ଧରି ଏ ସମସ୍ୟାର ଆଜି ପର୍ଯ୍ୟନ୍ତ ସମାଧାନ ହୋଇପାରିଲା ନାହିଁ ଲୋକଙ୍କର ଏବେ ବି ଅଭିଯୋଗ ରହୁଛି ଯେ ଫୋନି ସହାୟତା ମଧ୍ୟ ସେମାନଙ୍କୁ ମିଳିନାହିଁ ଯେଉଁମାନେ ଏବେ ବି କଚ୍ଚା ଘରେ ରହୁଛନ୍ତି ଜରି ପାଲ ତଳେ ରହୁଛନ୍ତି ଲୋକଙ୍କର ଅଭିଯୋଗ ରହୁଛି ପୁଣିଥରେ କାଳୁଚରଣ ଆପଣଙ୍କ ନିକଟକୁ ଫେରିବାକୁ ଚାହିଁବି କାଳୁଚରଣ ସେଠାରେ ଲୋକଙ୍କର କିଭଳି ବିକାଶ ଦେଖୁଛନ୍ତି ଲୋକଙ୍କ ପାଖରେ ସରକାରୀ ସୁବିଧା ପହଞ୍ଚିଛି ତ କାହିଁକି ନା ପିପିଲି ଏନ୍ଏସ୍ରେ ୱାର୍ଡ ନମ୍ବର 11 ଯେଉଁ ଥିଲା ସେଠାରେ ମଧ୍ୟ ଲୋକଙ୍କ ପାଖରେ ସରକାରୀ ସୁବିଧା ପହଞ୍ଚି ପାରିନାହିଁ ଏଠାରେ କିଭଳି ଦେଖୁଛନ୍ତି ବିକାଶ ନିଶ୍ଚିତ ଭାବରେ ମାଧୁରୀ 3 ମାସ ବନାମ 5 ବର୍ଷ ବୋଲି କୁହାଯାଇପାରିବ 3 ମାସ ବନାମ 2 ବର୍ଷ କୁହାଯାଇପାରିବ ଏଥିପାଇଁ କାରଣ କାହିଁକିନା ଯେତେବେଳେ ପିପିଲି ଉପନିର୍ବାଚନ ପ୍ରଥମ ତାରିଖ ଘୋଷଣା ହେଲା ଶାସକ ଦଳର ନେତା ମନ୍ତ୍ରୀମାନେ ଆସିଥିଲେ ଭୋଟ୍ ଭିକ୍ଷା କରିବା ପାଇଁ ପିପିଲି ଡେଲାଙ୍ଗବାସୀ ଗୋଟିଏ ପ୍ରଶ୍ନ କରିଥିଲେ ବା ଘେରିଥିଲେ ପ୍ରଶ୍ନମାନରେ କହିଥିଲେ ଫନି ସହାୟତା ଫନି ବାତ୍ୟା 2-2.5 ବର୍ଷ ପରେ କାହିଁକି ମିଳିଲା ନାହିଁ ସେଥିପାଇଁ ମଧ୍ୟ ନେତା ମନ୍ତ୍ରୀମାନେ ପ୍ରତିକ୍ରିୟା ଦେଇ କହିଥିଲେ ଆମ ନିର୍ବାଚନ ପରେ ଆମ ପ୍ରାର୍ଥୀ ବିଜୟ ହେଲେ ଆମେ ନିଶ୍ଚିତ ଭାବରେ ଆପଣଙ୍କ ସମସ୍ୟା ସମାଧାନ କରିଦେବୁ କିନ୍ତୁ ନିର୍ବାଚନ ତାରିଖ ସିନା ଘୁଞ୍ଚିଗଲା 3 ମାସ ଭିତରେ ଆଜି ପର୍ଯ୍ୟନ୍ତ ପିପିଲି ଡେଲାଙ୍ଗ ଅଞ୍ଚଳବାସୀମାନେ ଫନି ସହାୟତା ଟଙ୍କା ପାଇଲେ ନାହିଁ ଏପରିକି ଅଧିକାଂଶ ଲୋକଙ୍କର ଆକାଉଣ୍ଟ ଅଚଳ କରି ରଖିଛି ପ୍ରଶାସନ ଦୁର୍ଭାଗ୍ୟଜନକ କଥା ହେଉଛି ବିକାଶ ଟିକେ ହେଉନାହିଁ ଇଏ ହେଉଛି ଚାଷୀ ପ୍ରବଣ ଅଞ୍ଚଳ କିନ୍ତୁ ଚାଷ କାର୍ଯ୍ୟ ପାଇଁ ଉନ୍ନତି କଥା ରାଜ୍ୟ ସରକାର ସବୁବେଳେ କହୁଛନ୍ତି କି ଚାଷର ଉନ୍ନତି ହେଉନାହିଁ ଆଲୋଚନା କରିବା ଆଜ୍ଞା ବିଶେଷ ଭାବରେ ପୁରୀ ଜିଲ୍ଲାର ତ ବଡ଼ ସମସ୍ୟା ଫନି ସମସ୍ୟା ପିପିଲି ଡେଲାଙ୍ଗରାକୁ କେମିତି ଦେଖୁଛନ୍ତି ଆପଣମାନେ ସେମ୍ ସମସ୍ୟା ନାହିଁ କାରଣ ପୁରୀ ଜିଲ୍ଲାରେ ତ ପୁରା ଆଟାକ୍ ହେଇଥିଲା ଫନି କି ଦୁର୍ଭାର ବିଷୟ ସରକାର ବଡ଼ କଥା କହିଛନ୍ତି ସିନା କିନ୍ତୁ କାମରେ କ'ଣ କାରଣ ଆଜି ବି ଆପଣ ଯେଉଁ କଥା କହୁଥିଲେ ଫ୍ରିଜ୍ ଆକାଉଣ୍ଟ ଅଛି ଆଜି ବି ଗରିବ ଲୋକ ପାଇନି କିନ୍ତୁ ଯିଏ ବିଜେଡ଼ିର ଲୋକ ଅଛନ୍ତି ବା ଶାସକ ଦଳ ସେମାନେ କିନ୍ତୁ ମାନେ ଫନି ପଇସା ପାଇଛନ୍ତି କିନ୍ତୁ ଯେଉଁମାନେ ପାଇବାର ଯୋଗ୍ୟ ସିଏ ପାଇନି ଯିଏ ନ ପାଇବାର ଯୋଗ୍ୟ ସିଏ ପାଇଛି ଖାଲି ଫନି ଯାଇକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ସେୟା ଘଟଣା ଘଟିଛି ଯେଉଁ ଶୌଚାଳୟ ଯୋଜନା ମଧ୍ୟ ସେୟା ଘଟିଛି ଯେତେ ବି ଯୋଜନା ସେମାନେ ପାଟମଣା ହେଇଛନ୍ତି ଏଠି ଯେଉଁ ଶାସକ ଦଳ ଲୋକ ଅଛନ୍ତି ସେଇମାନେ ପାଉଛନ୍ତି ସେ ଯାହା ଠିକ୍ କଥା କହିଛନ୍ତି ଏଠି ବିଜେଡ଼ିର ଶାସକ ଦଳ ନେତାମାନେ ବା ବିଜେଡ଼ିର ଗୁଣ୍ଡାମାନେ ଚାଚାମାନେ ସେମାନେ ସବୁ ସୁବିଧା ପାଉଛନ୍ତି ଆଜ୍ଞା ଭାଇ ଯେଉଁ ଅଭିଯୋଗ କରୁଛନ୍ତି କେବଳ ଶାସକ ଦଳକୁ ଯିଏ ସମର୍ଥନ କରିବ ସିଏ ହିଁ ସରକାରୀ ସହାୟତା ପାଇବ ଏକ ସତ୍ୟ ନା ନାହିଁ ଆପଣଙ୍କ ଅଞ୍ଚଳରେ ବି ପରିବର୍ତ୍ତନ ହୁଏ ନା ନାହିଁ ଏଠି ବିଜୁ ଜନତା ଦଳର ଯେଉଁମାନେ କର୍ମୀ ଯେଉଁମାନେ ତାଙ୍କର ପ୍ରକୃତରେ ଯେଉଁମାନେ ଗୁଣ୍ଡା ଯେଉଁମାନେ ଚାମଚାଗିରି କରନ୍ତି ସେମାନଙ୍କର ସେମାନେ ଦଲାଲି କରନ୍ତି ସେମାନେ ପଇସାପତ୍ର ଦେଇକରି ସେମାନେ ନେଇଯାଆନ୍ତି ବର୍ତ୍ତମାନ ପାଇଁକା ତାଙ୍କର ଫନି ହେଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ ବା ପ୍ରଧାନମନ୍ତ୍ରୀଙ୍କ ଯେଉଁ ସ୍ୱଚ୍ଛ ଭାରତ ଅଭିଯାନର ଯେଉଁ ପାଇଖାନାର ବ୍ୟବସ୍ଥା ହେଉ ସବୁ ସେମାନେ ବାଟବାରଣ କରନ୍ତି ଏଠି ବିଜୁ ଜନତା ଦଳ ପୁରା ରାହାଜାନି କରେ ଏଠି ଭାରତୀୟ ଜନତା ପାର୍ଟିର ହେଉ ବା ସେ ଅନ୍ୟାନ୍ୟ ଯେକୌଣସି ଦଳର ହେଉ ଏଠି କାହାରି
କୌଣସି କିଛି କାର୍ଯ୍ୟ କରାଯାଏନି। ଏଠି ଅଫିସର ମାନେ ବି ଚାମଚାଗିରି କରନ୍ତି ସରକାରଙ୍କର। ନିଶ୍ଚିତ ଭାବରେ ମାଧୁରୀ ପ୍ରତିକ୍ରିୟା ଶୁଣିଥିଲେ। ଇଏ ହେଉଛନ୍ତି ପିପିଲି ଅଞ୍ଚଳର ବାସିନ୍ଦା, ଏମାନଙ୍କର ଅଭିଯୋଗ ହେଉଛି ସରକାରୀ ସହାୟତା ବାସ୍ତବରେ କେବଳ ଦଳୀୟ ଭିତରେ ବଣ୍ଟାଯାଏ, କୌଣସି ସାଧାରଣ ଲୋକଟିଏ ସରକାରୀ ସହାୟତା ପାଏ ନାହିଁ। କିନ୍ତୁ ଗୋଟେ ବଡ଼ କଥା ହେଉଛି ତମେ ତିନି ପ୍ରାର୍ଥୀମାନେ ଏବେ ଭୋଟ୍ ଭିକ୍ଷା କରୁଛନ୍ତି, ଡୋର୍ ଟୁ ଡୋର୍ ବୁଲୁଛନ୍ତି। ବିଜେଡ଼ିର ଗୋଟିଏ ଦାବି ରହୁଛି କି ଶାସକ ଦଳ ଗୋଟିଏ ଦାବି, ଯେ ପ୍ରାର୍ଥୀ ଅଛନ୍ତି ରୁଦ୍ର ମହାର୍ତ୍ତି, ସେ ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟ ନେଇକି ଲୋକଙ୍କୁ ମାନେ ମଧ୍ୟ ଲୋକଙ୍କ ଭିତରେ ମଧ୍ୟ ପହଞ୍ଚୁଛନ୍ତି ଏବଂ ଭୋଟ୍ ଭିକ୍ଷା କରୁଛନ୍ତି। ସେପଟେ ବିଜେପିର ଯିଏ ପ୍ରାର୍ଥୀ ଅଛନ୍ତି ଆଶିତ ପଟ୍ଟନାୟକ, ସେ ମଧ୍ୟ ଲୋକମାନେ କିଭଳି ଭାବରେ କେନ୍ଦ୍ର ସରକାରଙ୍କ ଯୋଜନାରେ ଉପକୃତ ହେଉଛନ୍ତି ସେ ନେଇକି ମଧ୍ୟ ଲୋକଙ୍କୁ ବୁଝାଉଛନ୍ତି, ଭୋଟ୍ ଭିକ୍ଷା କରୁଛନ୍ତି। କଂଗ୍ରେସ ମଧ୍ୟ ଯେଉଁଭଳି ଭାବରେ କେନ୍ଦ୍ର ଏବଂ ରାଜ୍ୟକୁ ସରକାରଙ୍କ ଅପାରଗତା ବିରୁଦ୍ଧରେ ଯେଉଁ ଲୋକମାନଙ୍କୁ ବୁଝାଇ ଭୋଟ୍ ଭିକ୍ଷା କରୁଛି, କିନ୍ତୁ ତିନି ପ୍ରମୁଖ ଦଳ ଭିତରୁ ପିପିଲିଏ କୁହାଯାଉଛି ଦୁଇ ପ୍ରମୁଖ ଦଳ ଭିତରେ ଟକ୍କର ଚାଲିଛି। ଦୁଇ ପ୍ରମୁଖ ଦଳ ଭିତରେ ଜଣେ ହେଉଛି ବିଜେଡ଼ି, ଜଣେ ହେଉଛି ବିଜେପି। କିନ୍ତୁ ଏଠାଇ ବିଜେପି ପୁରା ଏକଦମ କୁହାଯାଇପାରିବ ଯେଉଁ ପଲା ଭାରିଥିବା ବୋଧେ ଯାହା ଅଭିଯୋଗ ଯାହା ପ୍ରତିକ୍ରିୟା ରଖୁଛନ୍ତି ସାଧାରଣ ଲୋକମାନେ, କିନ୍ତୁ ଅପରପକ୍ଷରେ ବିଜେଡ଼ି ପାଇଁ ଗୋଟେ ପ୍ରକାର ଘାତକ ସାଜିପାରେ ବା ବିଜେଡ଼ି ପାଇଁ ଗୋଟେ ପ୍ରକାର କୁହାଯାଇପାରିବ। ଯେଉଁ ନୂଆ ଶାସନ ପଞ୍ଚାୟତରେ ଯେଉଁ ନିର୍ବାଚନ ହୋଇଥିଲା, ପଞ୍ଚାୟତ ନିର୍ବାଚନ ସେ ସମୟ ଯେଉଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ପ୍ରକଳ୍ପ ଆଜି ସୁଦ୍ଧା କାମ ହୋଇନଥିବାରୁ ତାହା ବିଜେପି ପାଇଁ ମଧ୍ୟ ଗୋଟେ ପ୍ରକାର ମଧ୍ୟ ବିପଦ ସାଜିପାରେ। କାରଣ କାହିଁକି ନା ତାଙ୍କର ଯେ ପ୍ରାର୍ଥୀ ଅଛନ୍ତି ସେତେବେଳେ ଭୋଟ୍ ଭିକ୍ଷା କରୁଛନ୍ତି, ଲୋକମାନେ ମଧ୍ୟ ସେହି ଯେଉଁ 68 କୋଟି 67 ଲକ୍ଷ ଟଙ୍କାର ଯେଉଁ ହିସାବ ମାଗୁଛନ୍ତି ଆଜି ପର୍ଯ୍ୟନ୍ତ କାହିଁକି କାମ ହେଲାନି। ଏଭଳି ଭାବରେ ରାଜ୍ୟ ସରକାର ଅନେକ କିଛି ପ୍ରତିଶ୍ରୁତି ଦେଇଥାନ୍ତି, ପିପିଲି ଅଞ୍ଚଳବାସୀଙ୍କୁ ଭୂଆଁ ବୁଲାଇଥିବା ମଧ୍ୟ ଅଭିଯୋଗ ଆସେ। ଆଜ୍ଞା, ଆମେ ଦେଖୁଛେ ମଧ୍ୟ ସେଭଳି ଭାବରେ ସମସ୍ତେ ଗୋଟିଏ କଥା କହୁଛନ୍ତି, ସରକାର ଭୂଆଁ ବୁଲାଉଛନ୍ତି। ବାସ୍ତବରେ କ'ଣ କ'ଣ ଯୋଜନା ରାଜ୍ୟ ସରକାର ପିପିଲି ବା ଡେଲାଙ୍ଗ ଅଞ୍ଚଳ ଲୋକଙ୍କୁ ଭୂଆଁ ବନେଇଛନ୍ତି? ଦେଖନ୍ତୁ, ପ୍ରଥମଟେ ବସ୍ଷ୍ଟାଣ୍ଡ ପାଇଁ କହିଥିଲେ ଯେ ବସ୍ଷ୍ଟାଣ୍ଡ ହେଇନି, ଆଜି ଆପଣ ଯେମିତି ନଳ କାମ କହିଥିଲେ ଯେ ଏଠି ପୁରା ସାନିଟାଇଜ୍ ପାଇଁ ସେଟା କରାଯାଏ ନାହିଁ, ତାପରେ କହିଥିଲେ ଚାଷ ଜମିକି ପାଣି, ଆପଣ ଦେଖିଥିବେ ବନ୍ୟା ବର୍ଷା ବେଳେ ପ୍ରବଳ ପାଣି, ବର୍ଷା ନଥିଲେ ମୂଳରେ ପାଣି ନାହିଁ, କେନାଲେ ପାଣି ଖଣ୍ଡେ, କାରଣ କୃଷି ମନ୍ତ୍ରୀ ପୁଣି ଥିଲେ ପାଣି ଆସୁନାହିଁ। ପୁଣି କ'ଣ ଅଛି କି ଆପଣ ଫନିର କହିଥିଲେ ଫନି ପଇସା କାଇଁ ମିଳିବ ବୋଲି ଦେଇନାହାନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା ସମସ୍ତଙ୍କୁ ମିଳିବ, କୌଣସି ମାନେ ଯେଉଁ କୌଣସି ସମସ୍ତ ମିଳିବ, ଗରିବ ଲୋକ ସମସ୍ତଙ୍କୁ ମିଳିବ ସେଟା ଦେଇନାହାନ୍ତି। ତାପରେ ମୁଖ୍ୟ ସ୍ୱାସ୍ଥ୍ୟ ଇସ୍ୟୁ, ଯେଉଁଟାକି ଆପଣ ଡେଲାଙ୍ଗ ଯାଆନ୍ତୁ ବା ପିପିଲି ଯାଆନ୍ତୁ, କୌଣସି ଜାଗାରେ ସ୍ୱାସ୍ଥ୍ୟ ଅବସ୍ଥା ଏତେ ଦୂରବସ୍ଥା ଅଛି କି ଆଜ୍ଞା ଲୋକ ଦେଖିଲେ ଭୟ ଲାଗୁଛି। ଏଠୁ ଆଜ୍ଞା ଏଥିରେ ଭୁବନେଶ୍ୱର ରେଫର୍ ହେବ ନହେଲେ ପୁରୀ ରେଫର୍ ହେବ, ନହେଲେ ଆଜ୍ଞା ଏଠି କିଛି ବି ନାହିଁ। ଇଭିନ୍ କି ଗୋଟେ ପ୍ରସବ ଯେଉଁ କରିବା ପାଇଁ ଲୋକ ତା'ର ବ୍ୟବସ୍ଥା ନାହିଁ, ଯେଉଁ ଡେଲିଭରି ୱାର୍ଡ଼ ଖଣ୍ଡେ ବି ନାହିଁ, ଯେଉଁଠି ଡେଲିଭରି ଡକ୍ଟର ଆସୁନାହାନ୍ତି, ଆଉ ଟିକେ ଦୁଃଖ ହୋଇପାରେ। କାରଣ ଯଦି ଗୋଟେ 6 ଥର ବିଧାୟକ ଜିତିଛନ୍ତି, ଏଠି ଅନେକ ଥର ମନ୍ତ୍ରୀ ହୋଇଛନ୍ତି, ଅନେକ ବଡ଼ ବଡ଼ ଦାୟିତ୍ୱରେ ଅଛନ୍ତି, ତାଙ୍କ ପୁଅ ହେଲେ ଲଢ଼ୁଛନ୍ତି। ନିଶ୍ଚିତ ଭାବରେ ବିଭିନ୍ନ କ୍ଷେତ୍ର କଥା କହିପାରିବା, ବିଭିନ୍ନ ବିକାଶର ରାଜ୍ୟ ସରକାର ଯେଉଁ ଡିଣ୍ଡିଓ ପିଡ଼ିଛନ୍ତି, ବାସ୍ତବରେ ପିପିଲି ଡେଲାଙ୍କ ନଗ୍ନ ଚିତ୍ର ସାମ୍ନାକୁ ଆସୁଛି। ସ୍ୱାସ୍ଥ୍ୟ ବ୍ୟବସ୍ଥା କହିବା, ଶିକ୍ଷା ବ୍ୟବସ୍ଥା କଥା କହିବା, ଚାଷୀମାନଙ୍କ କଥା କହିବା, ରାସ୍ତାଘାଟ କଥା କହିବା, ସବୁ କ୍ଷେତ୍ରରେ କେଉଁଟା କେଉଁଠି ପିପିଲି ଡେଲାଙ୍କ ପୁରା ସମ୍ପୂର୍ଣ୍ଣ ଭାବରେ ବଳି ପଡ଼ିଛି ସରକାରୀ ସହାୟତା ପାଇବାରୁ, ଏହାକୁ ନେଇ କେବଳ ସାଧାରଣ ଭୋଟରମାନେ ପ୍ରଶ୍ନ କରୁଛନ୍ତି। ଅନେକ ଅଞ୍ଚଳ ଏଠାରେ ବଞ୍ଚିତ ରହିଛନ୍ତି, ଯେଉଁମାନେ କି ସରକାରୀ ସୁବିଧା ଏଯାଏ ପାଇପାରି ନାହାନ୍ତି, ଯାହା ଅଭିଯୋଗ କରୁଛନ୍ତି ସେଠାକାର ସ୍ଥାନୀୟ ଲୋକମାନେ, ଯେଉଁମାନେ ରହିଛନ୍ତି କ୍ଷୋଭ ପ୍ରକାଶ ମଧ୍ୟ କରୁଛନ୍ତି। ପୁଣି ଥରେ ଦୁର୍ଗା ମାଧବ ଆପଣଙ୍କ ନିକଟକୁ ଫେରିବାକୁ ଚାହିଁବି। ଏବେ ସମୟ ଆସିଛି ଲୋକଙ୍କ ପାଖକୁ ଯିବେ, ଘର ଘର ବୁଲିବେ, ଲୋକଙ୍କ ନିକଟକୁ ଯାଇ ଭୋଟ୍ ଭିକ୍ଷା କରିବେ ନେତା ମନ୍ତ୍ରୀମାନେ, କିନ୍ତୁ ପ୍ରକୃତରେ ସରକାରୀ ସୁବିଧା ସେମାନଙ୍କ ନିକଟରେ ପହଞ୍ଚିଛି ତ? ଯେଉଁମାନେ ପ୍ରକୃତ ହିତାଧିକାରୀ, କାରଣ ଅଭିଯୋଗ ଆସୁଛି ଯେ ପ୍ରକୃତ ହିତାଧିକାରୀଙ୍କ ପାଖରେ ସରକାରୀ ସୁବିଧା ଏଯାଏ ମିଳିପାରି ନାହିଁ। ଦେଖନ୍ତୁ ମାଧୁରୀ, ଯେଉଁ ପ୍ରଚାର ତ ଚାଲିଛି, ନେତାମାନେ ତ ଲୋକଙ୍କୁ ଭେଟୁଛନ୍ତି, ଯେଉଁ ଅଛନ୍ତି ଶାସକ ଦଳର ଯେଉଁ ବିଧାୟକ ମନ୍ତ୍ରୀମାନେ ଆସୁଛନ୍ତି ଲୋକଙ୍କ ପାଖକୁ ଯାଉଛନ୍ତି। ପିପିଲି ତ ଆଉ ଅନୁନ୍ନତ ଅଞ୍ଚଳ ନାହିଁ, ପିପିଲି ତ ଅଶିକ୍ଷିତ ଅଞ୍ଚଳ ନାହିଁ, ତେଣୁକରି ଅନୁନ୍ନତ ହୋଇକି ଅଛି କିନ୍ତୁ ଅଶିକ୍ଷିତ ନାହିଁ। କିନ୍ତୁ ଲୋକମାନେ ଏଠି ପ୍ରଶ୍ନ କରୁଛନ୍ତି, ଆପଣମାନେ ବିଗତ ଦିନରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆପଣ ଦେଖନ୍ତୁ ସେ ଚିତ୍ର ଦେଖନ୍ତୁ, ଆମେ ତ ବର୍ତ୍ତମାନ ପୂର୍ବରୁ ଯେଉଁଭଳି ଅବସ୍ଥାରେ ଥିଲୁ ବର୍ତ୍ତମାନ ସେହି ଅବସ୍ଥାରେ ଅଛୁ। ତେଣୁ ଆପଣମାନଙ୍କର ଯେଉଁ ନେତା ଥିଲେ ଆଗରୁ, ଯେ ଆଜି ଯାହାର ଦେହାନ୍ତ ହୋଇଯାଇଛି, ସେ ପ୍ରତିଶ୍ରୁତି ଦେଇଛନ୍ତି, 7-7 ବିଧାୟକ ହୋଇଛନ୍ତି, ମନ୍ତ୍ରୀ ମଧ୍ୟ ହୋଇଛନ୍ତି, କିନ୍ତୁ ଆମେ ଯେଉଁ ଅବସ୍ଥାରେ ସେହି ଅବସ୍ଥାରେ ପଡ଼ି ରହିଛୁ। ଲୋକଙ୍କର କୌଣସି ବିକାଶ ହେଇନି, ଲୋକ ଏ ପ୍ରଶ୍ନ ପଚାରୁଛନ୍ତି, କିନ୍ତୁ ତାକୁ ସେ ପ୍ରଶ୍ନକୁ ଆଡ଼େଇ ସେମାନେ ପୁଣି ଆହୁରି ଗୋଟେ ପୁଣି ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ହାତେଇବାକୁ ଚେଷ୍ଟା କରୁଛନ୍ତି। ତଥାପି ଅଛନ୍ତି ଆମର କିଛି ଆଉ ଜଣେ ଅଛନ୍ତି, ଜଣେ ମହିଳା ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ ଆପଣ ଏଠିକି କେତେ ଦିନ ହେଲା ଆସିଲେଣି, ବୋହୁ ହୋଇକି ଆସିଲେଣି ଏ ଗାଁକୁ, କ'ଣ ଆପଣଙ୍କର ମାନେ କେତେ ସରକାରୀ ସୁବିଧା ପାଇଛନ୍ତି? ଆପଣ SHG ଗୋଷ୍ଠୀ ଜଣେ ମହିଳା ତ ଅଛନ୍ତି ବୋଧେ, ତେଣୁ ଆପଣ କ'ଣ ପାଇଛନ୍ତି? 20 ବର୍ଷ ହେଲା ଏ ଗାଁକୁ ବୋହୁ ହୋଇକି ଆସିଲାଣି, ଏ ଗାଁରେ କୌଣସି ସୁବିଧା ନାହିଁ। ଦେଖନ୍ତୁ ମନ୍ଦିର ବି ଦେଖନ୍ତୁ, ମନ୍ଦିର ସାମ୍ନାରେ କେତେ ପାଣି, ଲୋକମାନେ ମନ୍ଦିରକୁ ଯିବା ପାଇଁ ବି ଅସୁବିଧା, ରାସ୍ତା ନାହିଁ ଯିବା ପାଇଁ, ପାଣି ଜମା ହୋଇଛି, ଲୋକମାନେ ମନ୍ଦିର ଯାଇପାରୁନାହାନ୍ତି। କିନ୍ତୁ ରୋଡ଼ରେ ଡ୍ରେନ୍ ନ ହୋଇକିରି ରୋଡ଼ରେ ସାମ୍ନାରେ ମଳିଆ ଆବର୍ଜନା ସବୁବେଳେ ରହିଲା, କିନ୍ତୁ ଏ ଗାଁରେ ଆମେ ଯେଉଁ ଗୋଷ୍ଠୀ କରୁଛୁ ବି ସେଥିପାଇଁ କିଛି ସୁବିଧା ବି ଦିଆଯାଉନାହିଁ। ଆଚ୍ଛା, ଏବେ ଭୋଟ୍ ଆସିଛି, 30 ସେପ୍ଟେମ୍ବର ଭୋଟ୍ ଦେବେ, 3 ତାରିଖରେ ଫଳ ବାହାରିବ, ଆପଣ ତ ଏତେଦିନ ସୁବିଧା ସୁଯୋଗ କିଛି ପାଇଲେନି, କ'ଣ ଚିନ୍ତା କରୁଛନ୍ତି? ଆମେ ଭାବୁଛୁ ଆମେ ନୂଆ ଜଣଙ୍କୁ ବାଛିବୁ, ଯିଏ ଆମର ଦୁଃଖ ସୁଖ ସବୁ
ବୁଝିପାରିବେ। ଦେଖନ୍ତୁ ପରିବର୍ତ୍ତନ ସପକ୍ଷରେ ସେ ମତ ରଖୁଛନ୍ତି ଯେ ବିଗତ ଦିନରେ ସେ ଯାହାକୁ ନେତା ବାଛିଥିଲେ ସେ ତାଙ୍କ ଦୁଃଖ ବୁଝିଲେନି, ତାଙ୍କୁ ପ୍ରତାରଣା କଲେ, ସେଥିପାଇଁ ସେ ନୂଆ ନେତା ନିଜର ବାଛିବେ ବୋଲି ମତ ରଖୁଛନ୍ତି। ମାଉସୀଙ୍କଠୁ ଆଉଥରେ ପଚାରି ବୁଝିବି ଯେ ଆପଣ ଯେତେ ଦିନ ହେଲା ଆସୁଛନ୍ତି ପିପିଲି କି, ଆପଣ ପିପିଲି ଆସିଲେ ଦେଖିଲେ କେମିତି ଥିଲା, ବର୍ତ୍ତମାନ କେମିତି ଅଛି? କିଛି ନାହିଁ, କ'ଣ ଯେମିତି ଥିଲା ସେମିତି ଅଛି, କ'ଣଟା ଭଲ ଅଛି? ରାସ୍ତାଘାଟ ସବୁ କାମ କିଛି ନାହିଁ, ଠାକୁରାଣୀଙ୍କଠୁ ମେଞ୍ଚାଏ ପାଣି, ଆମ ଘର ଚାରିପାଖ ଯାଉ ପାଣି, କ'ଣ ସରକାର ଆମର କରିଛି? ଆମକୁ ଯୋଉ କହିଲେ ତମ ପାଇଁ ଡ୍ରେନ୍ କରିଦେବୁ ଇଏ ବୋଲି, ତମକୁ ଲୋନ୍ ଦେବୁ ଏନ୍ଏସିରେ କହିଲେ, ଆମକୁ ତ କୋଉଠି ଜାଗା ଦେଖେଇଲେନି, ଆମେ କାହା ଜାଗାରେ କରିବୁ? ସେଇଆ ସେ ଆମେ ରହିଲୁ। ଏନ୍ଏସି କର୍ତ୍ତୃପକ୍ଷ ଆପଣଙ୍କ କଥା ବୁଝନ୍ତି ନା? ଆମ କଥା କିଛି ଏନ୍ଏସି ବୁଝିନାହାନ୍ତି, ସେ କହିଲେ ଯେ ତମକୁ ଯାଇକିରି ଆମେ ଇଏ କରିବୁ, ତମେ ତ ଗୋଷ୍ଠୀରେ ଅଛ, ତମେ କୋଉଠି ଜାଗା ବାଛ, ଆମେ କାହା ଜାଗାକୁ ଯିବୁ? ତମେ ଯେତେବେଳେ ଏନ୍ଏସି, ତମେ ଆମକୁ କୋଉଠି ଜାଗା ଦେଖେଇଥିଲେ ଆମେ ସେ ଡ୍ରେନ୍ କରିଥାନ୍ତୁ ମହିଳା, ତମେ ତାଙ୍କୁ ଦେଖେଇଲନି। ଏବେ ବର୍ତ୍ତମାନ ଭୋଟ ଆସୁଛି, ଭୋଟ ଆସୁଛି, ଯେବେ ଆମକୁ ଯିଏ ସମର୍ପଣ କର ନେତା ଏଇନା ଆପଣଙ୍କ ଘର ପାଖକୁ ଆସି ଆପଣଙ୍କୁ ପଚାରିବେ, ନିଶ୍ଚୟ ପଚାରିଲେ ଆମେ ଦରକାର ପଡ଼ିଲେ ଆମେ ଯେବେ ନୂଆଟା କିଏ ଆସିବ ଦେଖିବା, ସେ ଯେବେ କାଳେ ଆମକୁ ସାହାଯ୍ୟ କରିପାରିବେ କ'ଣ କରିବେ ଦେଖିବୁ। ଦେଖନ୍ତୁ ଯୋଉ ପୁରୁଣା ନେତାମାନେ ଥିଲେ ଯିଏ ଏଠି ନିର୍ବାଚିତ ପ୍ରତିନିଧି ଥିଲେ, ସେମାନଙ୍କ ଉପରେ ଭରସା ତୁଟେଇ ସାରିଲେଣି ସମ୍ପୂର୍ଣ୍ଣ ଏ ଯୋଉ ଅଞ୍ଚଳର ବାସିନ୍ଦା ଅଛନ୍ତି, କାହିଁକି ନା ବିଗତ ଦିନ ମାନଙ୍କରେ ଯେତେ ପ୍ରତିଶ୍ରୁତି ମିଳିଛି କିନ୍ତୁ କୌଣସି ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ତାଙ୍କର ପୂରଣ ହୋଇନାହିଁ। ଆଉ କଥା କହିବା ପିପିଲିର କଥା କହିବା, ପିପିଲିରେ ବର୍ତ୍ତମାନ ଯୋଉ ସରକାର ଯୋଉ ଘୋଷଣା କରିଥିଲେ, ଯାହା ଏଇ ଯୋଉ କିଛି ଗୋଟେ ଉପନିର୍ବାଚନ ଥିଲା, ସରପଞ୍ଚ ଉପନିର୍ବାଚନ ଥିଲା, ସେ ଉପନିର୍ବାଚନରେ ଯାହା ଘୋଷଣା କରିଥିଲେ ସେ କାମ ଏପର୍ଯ୍ୟନ୍ତ କିଛି ବି ଆରମ୍ଭ ହୋଇନାହିଁ। ଦାଣ୍ଡମକୁନ୍ଦପୁର ଗୋପାଳଜୀଙ୍କ ମନ୍ଦିର କଥା କୁହନ୍ତୁ, କି ଦାଣ୍ଡମକୁନ୍ଦପୁର ବଡ଼ ପୋଖରୀ କଥା କୁହନ୍ତୁ, କି ପିପିଲି ବସ୍ ଷ୍ଟାଣ୍ଡ କଥା କୁହନ୍ତୁ, କି ଚାନ୍ଦୁଆ ଶିଳ୍ପୀଙ୍କ କଥା କୁହନ୍ତୁ, କି ଡେଲାଙ୍ଗର ବିଭିନ୍ନ ଅଞ୍ଚଳ କଥା କୁହନ୍ତୁ, ବିଭିନ୍ନ ରାସ୍ତା ମଧ୍ୟ ନାହିଁ, ସରକାର ସବୁ ସମୟରେ ନିଜ ହାତକୁ ନିଅନ୍ତି ଉପନିର୍ବାଚନ ଆସିଲେ, କିନ୍ତୁ ତାପରେ ଭୁଲି ଯାଆନ୍ତି ବୋଲି ଲୋକମାନେ ଆଜି ମାନେ ମତ ପ୍ରକାଶ କରୁଛନ୍ତି, ଏହାର କ୍ଷୋଭ ପ୍ରକାଶ କରୁଛନ୍ତି। ମାଧୁରୀ ଯଦି ଲୋକମାନଙ୍କର କ୍ଷୋଭ ପ୍ରକାଶ କରୁଛନ୍ତି ଏବଂ ଅସନ୍ତୋଷ ମଧ୍ୟ ଜାହିର କରୁଛନ୍ତି ଯେତେବେଳେ ସେମାନଙ୍କ ନିକଟରେ ସରକାରୀ ସୁବିଧା ପହଞ୍ଚି ପାରିନାହିଁ। ପୁଣି ଥରେ କାଳୁଚରଣ ଆପଣଙ୍କ ନିକଟକୁ ଫେରିବାକୁ ଚାହିଁବେ ଏବଂ ଅତି ସଂକ୍ଷେପରେ ଜାଣିବାକୁ ଚାହିଁବେ ସେଠାରେ ବର୍ତ୍ତମାନ ଜନତାଙ୍କର ମୁଡ୍ କିଭଳି ଦେଖୁଛନ୍ତି, କାହିଁକିନା ଅନେକ ଲୋକଙ୍କ ମଧ୍ୟରେ ମଧ୍ୟ ଏହା ମତ ପ୍ରକାଶ ପାଉଛି ଯେ ପରିବର୍ତ୍ତନ ସ୍ୱର, କିନ୍ତୁ ସେଠାକାର ଜନତାଙ୍କର ମୁଡ୍ କିଭଳି ଦେଖୁଛନ୍ତି? ନିଶ୍ଚିତ ଭାବରେ ମାଧୁରୀ, ସମସ୍ତେ ମଧ୍ୟ ଏବେ ପିପିଲି ଡେଲାଙ୍ଗ ଅଞ୍ଚଳବାସୀ ମଧ୍ୟ ଗୋଟିଏ ପ୍ରତିକ୍ରିୟା ସମସ୍ତେ ରଖୁଛନ୍ତି। ଆମେ ଯେହେତୁ ପୂର୍ବରୁ ଯେଉଁ ପ୍ରାର୍ଥୀକୁ ଆମେ ବିଜୟ କରୁଥିଲୁ ବା ଭୋଟ୍ ଦେଉଥିଲୁ, ଆମ ଭୋଟ୍ର ମୂଲ୍ୟ କିଛି ନାହିଁ, ଏବେ ଆମେ ଏଥର ପରିବର୍ତ୍ତନ ଚାହୁଁ। ଏତେ ସ୍ପଷ୍ଟ ଅନୁଭବ କରିହେଉଛି ଯେ ପିପିଲି ଭୋଟର୍ ବା ଡେଲାଙ୍ଗ ଭୋଟର୍ମାନଙ୍କର ପ୍ରତିକ୍ରିୟା ପରେ ସ୍ପଷ୍ଟ ଅନୁଭବ ହେଉଛି ଲୋକମାନେ ଦୀର୍ଘ ବର୍ଷ ଧରି ପ୍ରତାରିତ ହୋଇଥିଲେ, ଏବେ ସେମାନେ ନ୍ୟାୟ ଚାହାନ୍ତି, ଏବେ ସେମାନେ ପରିବର୍ତ୍ତନ ଚାହାନ୍ତି। ଏକଥା ହିଁ ସ୍ପଷ୍ଟ ହୋଇପାରେ ବା ସ୍ପଷ୍ଟ ଆମେ ଆଲୋଚନା ଆମେ ମଧ୍ୟ କହିପାରିବା, କାହିଁକିନା ପିପିଲିବାସୀ ଯେତିକି ଦିନ ଧରିକି ଆଜି ପର୍ଯ୍ୟନ୍ତ ସରକାରୀ ସହାୟତାରେ ବଞ୍ଚିତ ଅଛନ୍ତି, ଆଜି ବି ଲୋକମାନେ ତମ୍ବୁ କୁଡ଼ିଆ ଭିତରେ ଜୀବନ କାଟୁଛନ୍ତି। ମାଧୁରୀ, ଇଏ ହେଉଛି ଦୁଃଖ କି ଆଜି ବି ଯେତେବେଳେ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ସବୁବେଳେ କେନ୍ଦ୍ର ଲୋକମାନେ ଗରିବ ଲୋକଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି, କିନ୍ତୁ ବାସ୍ତବରେ ଏଠାରେ ଶାସକ ଦଳ ସବୁ ହାତେଇ ନିଏ, ସାଧାରଣ ଲୋକମାନେ ସରକାରୀ ସହାୟତାରୁ ବଞ୍ଚିତ ହୁଅନ୍ତି, ଯାହାଫଳରେ କି ସାଧାରଣ ଲୋକମାନେ ଏବେ ନିର୍ଦ୍ଧାରିତ କରୁଛନ୍ତି ବା ସମସ୍ତେ ଗୋଟିଏ ମତ ରଖୁଛନ୍ତି ଆମେ ପରିବର୍ତ୍ତନ ଚାହୁଁ, କିନ୍ତୁ କେଉଁ ପ୍ରାର୍ଥୀକୁ ଭୋଟ୍ ଦେବେ ତାହା ତ ସ୍ପଷ୍ଟ କରୁନାହାନ୍ତି, କିନ୍ତୁ ଏଥର ସମସ୍ତେ ଚାହାନ୍ତି ଆମେ ପରିବର୍ତ୍ତନ ଚାହୁଁ। ସେଥିପାଇଁ ମଧ୍ୟ ବିଜେପି ଆଶାବାଦୀ ଅଛି ଆମେ ବିଜୟୀ ହେବୁ, ବିଜେଡ଼ି ମଧ୍ୟ ପୁରା ଦୃଢ଼ୋକ୍ତି ପ୍ରକାଶ କରୁଛି ଆମେ ବିଜୟୀ ହେବୁ, କଂଗ୍ରେସ ମଧ୍ୟ ସେହିଭଳି ଭାବରେ ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରି ସାମ୍ନାକୁ ଆସୁଛି ଆମେ ମଧ୍ୟ ବିଜୟୀ ହେବୁ, କି 30 ତାରିଖ ହିଁ ଯେତେବେଳେ ଭୋଟ୍ ଦାନରେ ବା ଭୋଟ୍ ବକ୍ସରେ ପିପିଲି ଡେଲାଙ୍ଗ ବାସୀ ତାଙ୍କ ବହୁମୂଲ୍ୟ ଭୋଟ୍ ଦେବେ, ତାପରେ ତେବେ କାଉଣ୍ଟିଂ କରାଯିବ, ତାପରେ ହିଁ ଜଣାପଡ଼ିବ ପିପିଲିର ଭାଗ୍ୟ କାହା ଟିକା କାହା ମୁଣ୍ଡ ଟିକା ଲାଗୁଛି। କିନ୍ତୁ ବଡ଼ ପ୍ରଶ୍ନ ଠିକ, ଆଜି ବି ପିପିଲି ଡେଲାଙ୍ଗବାସୀ ପ୍ରତାରିତ ହୋଇଛନ୍ତି, ଦୀର୍ଘ ବର୍ଷ ଧରି ଯେଉଁ ବିଧାୟକ ଥିଲେ ସେ ବିଧାୟକ ଯେହେତୁ କାର୍ଯ୍ୟ କିଛି କରିନାହାନ୍ତି, ଲୋକମାନେ ଏବେ ପରିବର୍ତ୍ତନ ଚାହାନ୍ତି। ମାଧୁରୀ, ଓକେ, ପରିବର୍ତ୍ତନର ସ୍ୱର ସାମ୍ନାକୁ ଆସୁଛି, କିନ୍ତୁ ତାହା ଦେଖିବାକୁ ବାକି ରହିଲା ଯେତେବେଳେ 30 ତାରିଖରେ ମତଦାନ ହେବ ଏବଂ ଯେତେବେଳେ ଭୋଟ୍ ଗଣତି ହେବ 3 ତାରିଖରେ, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ଲୋକଙ୍କର ଆସ୍ଥା ବିଶ୍ୱାସ କିଏ ଜିତୁଛି, ବିଜେଡ଼ି ବିଜେପି ନା କଂଗ୍ରେସ, ସେ କାହା ଭିତରେ ଇଏ ଯେଉଁ ତିନି ଦଳରେ ଯେଉଁ ଫାଇଟ୍ ଚାଲିଛି, କିଏ ଲୋକଙ୍କର ଆସ୍ଥା ବିଶ୍ୱାସ ଜିତୁଛି ତାହା ହିଁ ସମୟ କହିବ। ବହୁତ ବହୁତ ଧନ୍ୟବାଦ ଜଣାଇବି ଦୁର୍ଗା ମାଧବ ପରିଡ଼ା, ପିପିଲିରୁ ଆମ ସହିତ ଯୋଡ଼ି ରହିଥିଲେ ଏବଂ କାଳୁଚରଣ ସାହୁ ମଧ୍ୟ ଆମ ସହିତ ଆମ ପ୍ରତିନିଧି ଯୋଡ଼ି ରହିଥିଲେ। ସବୁ ସରିଛି, ନ୍ୟୁଜ୍ ରୁମ୍ ଲାଇଭ୍ କୁ ଏଠି ରଖୁଛି, ନମସ୍କାର।